ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ଗୁରୁବାର। ଆଜି ମୁଁ 4ଟାରୁ ଉଠିକି ଝୁଟି ପକେଇକି ରାତିରେ ସବୁ ଧୋଇ ନେଇଥିନି, ତ ସକାଳୁ ଉଠି ଝୁଟି ପକେଇଦେନି। ଝୁଟି ପକେଇକି ସବୁ ମୋର ଗାଧେଇକି ଆସିକି ପୂଜା ସାରିନେନି। ପୂଜା ମୋର କମ୍ପ୍ଲିଟ୍ ପୁରା ହେଇଯାଇଛି। ତ ପୂଜା ସାରିକି ତାପରେ ମୁଁ ସିଧା ଗନି କିଚେନ୍। କିଚେନ୍କୁ ଗଲି, କିଚେନ୍ରେ ତାପରେ ମୁଁ ଏଠି ତାଙ୍କ ପାଇଁ ଭାତ ବସେଇ ଦେଇଥିଲି। ତାପରେ ଏଠି ମୋର କ୍ଷୀରି ପାଇଁ ବାଦାମ ଭାଜି ନେଲି। ସବୁ ବାଦାମ ଭାଜି ନେଲା ପରେ ତାକୁ ଖୋଲି ନେଲି ଗୋଟେ ପ୍ଲେଟ୍କୁ ନେଇକି। ତାପରେ ପ୍ରେସର୍ ବସେଇଦେଲି। ପ୍ରେସର୍ରେ ମୁଁ ଦେଇଦେଲି କିଛି ଘିଅ। ଘିଅ ଦେଇଦେଲି। ଘିଅ ତାପରେ ଗରମ ହେଇଗଲା ପରେ ତାପରେ ମୁଁ ଧୋଇକି ରଖିଥିଲି ଅରୁଆ ଚାଉଳ। ଅରୁଆ ଚାଉଳକୁ ତା ସହିତ ମୁଁ ଆଡ଼୍ କରିଦେଲି। ଅରୁଆ ଚାଉଳ ଆଡ଼୍ କରିକି ତାକୁ ଭଲ ଭାବେ ମୁଁ ତାକୁ କିଛି ସମୟ ତାକୁ ଭାଜି ନେଲି ଘିଅ ପକେଇକି। ତାପରେ ତାକୁ କିଛି ସମୟ ଭାଜି ନେଲା ପରେ ଦେଇକି ତା ସହିତ ମୁଁ ଦେଇଦେଲି କ୍ଷୀର। କ୍ଷୀର ଦେଇକି ତାକୁ ଭଲ ଭାବେ ଗୋଳେଇ ନେଲି। ଭଲ ଭାବେ ଭଲସେ ଗୋଳେଇ ନେଲା ପରେ ତାପରେ ତାକୁ କିଛି ସମୟ ଢଙ୍କୁଡ଼େଇ ଦେଲି ଗୋଟେ ସିଟି ପାଇଁ। ଢଙ୍କୁଡ଼େଇ ଦେଇକି ତାପରେ ଏଠି ମୋର ବାଦାମରୁ ଚୋପା ଛଡ଼େଇବା ପାଇଁ ଲାଗିବନି। ଏଠି ଗୋଟେ ଗୋଟେ କରିକି ସବୁ ବାଦାମରେ ମୁଁ ଚୋପା ଛଡ଼େଇ ନେଲି। ଭଲ ଭାବେ ସବୁ ଚୋପା ଛଡ଼େଇ ନେଇଯାଇଛି। ତାପରେ ଏଠି ଗୋଟେ ତାଟିଆକୁ ନେଇଗନି। ତାପରେ ଏଠି ନଡ଼ିଆ କୋରା ନେଇଆଇନି ନଡ଼ିଆ କୋରିବା ପାଇଁ। ତାପରେ ଏଠି ନଡ଼ିଆ କୋରା ଆମର ତାପରେ ଗୋଟେ ସେଟି ହେଇଯାଇଛି। ନଡ଼ିଆ କୋରା ବି ଏଠି ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ନଡ଼ିଆ କୋରା ଧୋଇକି ତାକୁ ସାଇଡ଼୍ କରିଦେଲି। ତାପରେ ଆସିକି ଦେଖିଲି, ମୁଁ ଦେଖିବା ରାତି ଅଛି ନା ଦିନ ହେଲାଣି। ତାପରେ ଟିକେ ଟିକେ ରାତି ଥିଲା, ଦିନ ହେଇନଥିଲା। ତାପରେ ମୁଁ ଏଠି ସିଧା ଆସିଲି। ଆସିକି ତାଙ୍କୁ ଡାକିଲି, ମୁଁ କହିଲି, ଉଠୁନ, 5ଟା ହେଲାଣି, ଉଠୁନ, ଉଠିକି ଗାଧୋଇ ପଡୁନ। ନା ନା, ତୁ ଆଉ ଟିକେ ରହ, ମୋତେ ଆଉ ଟିକେ ଶୋଇତେ ଦେ, ମୁଁ ଏବେ ଉଠିମିନି। ମୁଁ ତାହେଲେ କହିନି, ହଉ ତାହେଲେ ତମେ ଶୋଇପଡ଼। ଦେଇ ତାପରେ ପୁଣି ମୁଁ ମୋର ଚାଲିନି କିଚେନ୍କୁ। କିଚେନ୍କୁ ଆସିକି ତାପରେ ଗ୍ୟାସ୍ ଅନ୍ କରିକି ଦେଇ ତାପରେ ବସେଇଦେନି କଡ଼େଇ। କଡ଼େଇରେ ଏଠି ତାଙ୍କର ଭାତ ହେଇଗଲାଣି, ଭାତ ବସେଇ ତାଙ୍କ ପାଇଁ। ତାପରେ ମୋର ଏଠି କଡ଼େଇରେ କିଛି ଘିଅ ନେଇଗନି। କିଛି ଘିଅ ନେଇକି ଦେଇକି ତାପରେ ମୁଁ ଯେଉଁ ବାଦାମକୁ ଚୋପା ଛଡ଼େଇ ରଖିଥିଲି, ତା ସହିତ ଦେଇଦେଲି। ଦେଇକି ତାକୁ ଭାଜି ନେଲି ଭଲସେ। ଭଲସେ ଭାଜିକି ଦେଇ ତାପରେ ମୋର ଏଠି ଗୋଟେ ସିଟି ମାରିକି ପୁରା ରେଡ଼ି ହେଇଯାଇଥିଲା। ତାପରେ ନଡ଼ିଆ ଆଉ ବାଦାମ ତା ସହିତ ପକେଇକି ତାକୁ ଭଲ ଭାବେ ଗୋଳେଇ ନେଲି। ଦେଇକି ତା ସହିତ ମୁଁ ଦେଇ ଦେଇଥିଲି 2 କପ୍ ଚିନି। ଚିନି ଦେଇକି ତାପରେ ମୁଁ ତାକୁ କ'ଣ କଲି ନା ଭଲ ଭାବେ ଗୋଳେଇ ନେଲି। ଭଲସେ ଗୋଳେଇ ନେଇକି ଦେଇ ତାପରେ ଗୁଡ଼ ମୁଁ ରଖିଥିଲି। ଏଠି ଦିଲ୍ଲୀରେ ଏଇଭଳିଆ ଗୁଡ଼ ମିଳେ। କୁଟି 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 ଲାଷ୍ଟକୁ ଟିକେ ଗୁଣ୍ଡ ହେଲା। ଦେଇକି ତାକୁ କ'ଣ କଲା, ତା ସହିତ ଆଡ଼୍ କଲି। ଗୁଡ଼ ଟିକେ ପକେଇନି, ତାର ଟିକେ ବାସ୍ନାଟା ଟିକେ ଅଲଗା ଆସେ, ସେଥିପାଇଁ ମୁଁ ତା ସହିତ ଗୁଡ଼ ଦେଇଥିନି। ଚିନି ଦେଇଥିଲି ମଧ୍ୟ, ଗୁଡ଼ ବି ଦେଇଥିଲି। ତାପରେ ମୁଁ ଥାଳି ଢାଙ୍କୁଡ଼େଇ ଦେଇଥିଲି। ତାପରେ ଫ୍ରିଜ୍ ଖୋଲିନି ପରିବା ଡାଲମା କରିବା ପାଇଁ। ଫ୍ରିଜ୍ରୁ ସବୁ ଗୋଟେ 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 କରିକି ସବୁ ରକମ ପରିବା କ'ଣ କ'ଣ ସବୁ ଥିଲା ସବୁ ଦେଖିନି। ଦେଖିକି ଡାଲମା ପାଇଁ ଯାହା ଯାହା ସବୁ ଦରକାର, ସବୁଠାରୁ ମୁଁ ଗୋଟେ ଗୋଟେ ଖୋଲିନି, କାହିଁକିନା ଡାଲମାରେ ସବୁ ରକମ ପରିବା ଟିକେ ପକେଇନେ ଟିକେ ଭଲ ଲାଗେ। ସେଥିପାଇଁ ସବୁ ରକମ ପକେଇକି ସବୁ ଖୋଲି ଆଣିକି ତାପରେ ତାକୁ କ'ଣ କଲି ନା ସବୁ ବାଇଗଣ, ବିଲାତି, ଟମାଟୋ, ବିମ୍ ଛୁଇଁ, ବିମ୍, ମଟର, ଗ୍ରୀନ୍ ମଟର, ଗାଜର, ସବୁ ରକମ ଫୁଲକୋବି, ସବୁ ରକମ ପକେଇକି ମୁଁ କାଟିକି ଧୋଇକି ନେଇ ଆଇଲି। ତାପରେ ପୁଣି ଆସି ଦେଖିନି, ଦେଖିବା ଦିନ ହେଲାଣି ନା ଦିନ ହେଇନଥିଲା, ଅନ୍ଧାର ଅନ୍ଧାର ଥିଲା। କାହିଁକିନା ମୁଁ ଏଠି ଲାଇଟ୍ ଜଳେଇଛି, ସେଥିପାଇଁ ଏମିତିଆ ଦେଖାଯାଉଛି। ଏଠି କୁଆ ଉଡ଼ୁଛନ୍ତି। କୁଆ ଯେମିତି ଭାବିଲେ ମୁଁ ସିନା ରାତି ପାଇଲାଣି। ପୁଣି ତାପରେ ଆସିନି କିଚେନ୍କୁ। ଆସିକି ପୁଣି ମନ କ'ଣ ହେଲା, ପୁଣି ଆସିନି, ମୁଁ ଦୀପ ଜଳୁଛି ନା ଦୀପ, ଆସିନି ଦୀପ ଦେଖିବା ପାଇଁ, ଦୀପ ଜଳୁଛି। ଦେଇ ତାପରେ ପୁଣି ଗନି, ଯାଇ ତେଲ ଗରମ କରିକି ପରିବା ପକେଇନି। ପରିବା ପକେଇ ସାରିଲା ପରେ ତାପରେ ତାକୁ ଭଲ ଭାବେ ଗୋଳେଇ ନେନି, ଭାଜି ନେନି ହଳଦୀ ଲୁଣ ଦେଇକି। କାହିଁକିନା ନ ଭାଜିନେ ପରିବାଟା କଞ୍ଚା ସ୍ମେଲ୍ ଆସିବ। ସେଇଥିପାଇଁ ମୁଁ ପରିବାକୁ ଆଗେ ତାକୁ କ'ଣ କଲି ନା ଭାଜି ନେନି ସବୁ ପରିବାକୁ। ତାପରେ ମୁଗ ଡାଲି ଧୋଇକି ରଖିଥିନି, ତାକୁ ପକେଇ ଦେଇକି ତା ସହିତ ଦେଇଦେନି କିଛି ପାଣି। ତାପରେ ତାକୁ ଛାଡ଼ିଦେନି ସିଝିବା ପାଇଁ। ତାପରେ ସିଝିବା ମାତ୍ରେ ଏଠି ଅଟା, ମେଥି ପତ୍ର ପକେଇକି ତାକୁ ଗୋଳେଇ ନେନି ପୁରୀ ପାଇଁ, କାହିଁକିନା ପାଞ୍ଚ ଛଅଟା ପୁରୀ ଆନେ ମୋ ହଜବେଣ୍ଡ ଖାଇକି ଯିବେ। କାହିଁକିନା ସକାଳୁ ସକାଳୁ ସେ ଭାତ ଭାତ କିଛି ଖାଆନ୍ତିନି। ଆଜି ଗୁରୁବାର ଯେହେତୁ, ସେଥିପାଇଁ ପୁରୀ ଆଉ କ୍ଷୀରି ବନେଇ ଦେଇଥିନି। ସେ ତାଙ୍କ ସେ ଆଉ ଖାଇକି ଯିବେ ଡ୍ୟୁଟି ଆଉ। ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ମୋର ପୁରୀ ସବୁ ଛାଣିନେନି। ଛାଣିକି ସେ ପୁରୀ କମ୍ପ୍ଲିଟ୍ ହେଇସାରିଲା ପରେ ଦେଇ ତାକୁ ଢଙ୍କୁଡ଼େଇ ଦେନି, ତାକୁ ସାଇଡ଼୍ କରିନେଲି। ଆଉ ସାଇଡ଼୍ କରି ନେଇକି ଦେଇ ତାପରେ କ୍ଷୀରିରେ ଏଠି ଗୋଟେ ଗୁଜୁରାତି ପକେଇକି, ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ନେଲି। ତାପରେ ଏଠି କିଛି ତେଲ ଗରମ ହେଲା, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଅଦା ଛେଚିକି ରଖିଥିଲି ଅଦା ତାକୁ ଦେଇଦେଲି, ଆଉ ଟମାଟୋ କିଛି କାଟି ରଖିଥିଲି ତାକୁ ଦେଇଦେଲି। ଦେଇକି ତାକୁ ଗୋଳେଇ ନେଇନି। ଗୋଳେଇ ନେଲା ପରେ ଦେଇ ତା ସହିତ ଲୁଣ ଦେଇଦେନି ଆଉ କିଛି ଗରମ ମସଲା ଦେଇଦେନି। ଦେଇ ତାକୁ ଭଲସେ ଗୋଳେଇ ନେଲି। ଗୋଳେଇ ନେଲା ପରେ ପୁଣି ତା ସହିତ ମୁଁ କିଛି ଲଙ୍କା ଗୁଣ୍ଡ ଦେଇଦେନି ଟିକେ, ମାନେ କଲର୍ ଆସିବ ବୋଲି କିଛି କଞ୍ଚା ଲଙ୍କା ଦେଇଥିଲି। ତାପରେ ଖାଲି ହାଲକା ଦେଇଦେଇଛି ଗୁଣ୍ଡ। ଆଉ ତାପରେ ମୋର ଏଠି ସିଝିକି ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମସଲାକୁ ଯେଉଁ କଷିଥିଲି ତାକୁ ସବୁ ଦେଇଦେନି। ଦେଇ ତାକୁ ଭଲ ଭାବେ ତାକୁ ଗୋଳେଇ ନେଲି। ତାପରେ ମୋର ଏଠି ପୁରା ଡାଲମା ପୁରା ହେଇଯାଇଛି। ତାକୁ ଭଲସେ ମସଲା ଦେଇକି ତାକୁ ପୁରା ଇଏ କରିଦେଇଛି। ତାପରେ ଡାଲମା ଏଠି ମୋର ପୁରା ରେଡ଼ି। ତାପରେ ଏଠି ମୋର ପୁରା କମ୍ପ୍ଲିଟ୍ ଏଠି କିଚେନ୍ ମୋର ସଇଲା ସବୁ କାମ କିଚେନ୍ରେ। ତାପରେ ବାଇରକୁ ଆଇନି, ବାଇରେ ପୁରା ଦିନ ହେଇଯାଇ 7ଟା ହେଇଗଲାଣି ପୁରା। ତାପରେ ମୁଁ ଆସିଲି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।